ୟୁଟ୍ୟୁବ୍ ସବସ୍କ୍ରାଇବର୍ ନେବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର ବିଷୟ ହୋଇଯାଇଛି। ଆଉ ବହୁତ ଲୋକ ବହୁତ ପ୍ରକାର ପ୍ରୋସେସ୍ କରୁଛନ୍ତି, ହେଲେ ସେମାନଙ୍କର ୟୁଟ୍ୟୁବ୍ ସବସ୍କ୍ରାଇବର୍ ପୂର୍ଣ୍ଣ ହେଇପାରୁନି। 1K କରିବାଟା ଗୋଟେ ଚ୍ୟାଲେଞ୍ଜର ବିଷୟ ପାଲଟି ଯାଇଛି। ଆଜି ଯାହା ପଚାରି ବୁଝ ଯେ ସେମାନେ କହୁଛନ୍ତି, ୟୁଟ୍ୟୁବ୍ ସବସ୍କ୍ରାଇବର୍ 1K କରିବା ବହୁତ କଷ୍ଟକର ବିଷୟ। କିନ୍ତୁ ଆଜି ମୁଁ ଗୋଟେ ପ୍ରୋସେସ୍ ନେଇ ଆସିଅଛି ଆଉ ସେ ପ୍ରୋସେସ୍ ମାଧ୍ୟମରେ ଆପଣ ନିହାତି 1K subscriber complete କରିପାରିବେ। ଆପଣମାନେ ଫେସବୁକ୍ ତ ଜାଣିଛନ୍ତି। ଫେସବୁକ୍ କହୁ କହୁ ଆପଣ ଭିଡ଼ିଓଟା ଦେଖିବେନି, ଇଚ୍ଛା କରିବେନି। କିନ୍ତୁ ଫେସବୁକ୍ରେ ହିଁ ଆପଣ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରିବେ ଆଉ କମ୍ପ୍ଲିଟ୍ କରିବା ବହୁତ ସହଜ। ଆପଣ ଯିବେ, ଯେମିତି ସ୍କ୍ରିନ୍ରେ ଚାଲିଛି ମୋ ଭିଡ଼ିଓ, ଯେମିତି ଆପଣ ଯିବେ ଆଉ ୟୁଟ୍ୟୁବ୍ ସବସ୍କ୍ରାଇବର୍ ଲେଖି ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ସବସ୍କ୍ରାଇବର୍ ଲେଖି ସର୍ଚ୍ଚ କରିଦେଲା ପରେ ଆପଣ ପାଇବେ, ସେଠି ବହୁତ ଗୁଡ଼ାଏ ଗ୍ରୁପ୍ ଆସିଯିବ। ସେ ଗ୍ରୁପ୍ ମଧ୍ୟରୁ ଆପଣ କେତେ ଗୁଡ଼ାଏ ଗ୍ରୁପ୍ ସହିତ ଯୋଡ଼ି ଜଏନ୍ କରିନେବେ। ଜଏନ୍ କରିନେଲେ ଆପଣଙ୍କୁ ବହୁତ ସହଜ ହେଇଯିବ। ଆଉ ଜଏନ୍ କରିବା ପରେ ଆପଣ କିଛି ପୋଷ୍ଟ କରିବେ, ଯେମିତିକି sub for sub, sub vs sub, ଏମିତି କିଛି ପୋଷ୍ଟ କରିନେବେ। ପୋଷ୍ଟ କରିନେବେ ଆଉ ସେଠି ଯେଉଁ ପୋଷ୍ଟ ଯାକ ଆସିଥିବ, ସେ ପୋଷ୍ଟ ଗୁଡ଼ାକ ମଧ୍ୟ ଆପଣ ଦେଖିନେବେ। ଆଉ ସେ ପୋଷ୍ଟକୁ ଆପଣ ଲାଇକ୍, କମେଣ୍ଟ କରିବେ। ଆଉ ସେମାନଙ୍କର କମେଣ୍ଟ ସେକ୍ସନରେ ଯିବେ। କମେଣ୍ଟରେ ବହୁତ ଗୁଡ଼ାଏ ଲୋକ ବହୁତ କମେଣ୍ଟ ଦେଇଥିବେ। ସେ କମେଣ୍ଟରେ ମଧ୍ୟ ଆପଣ ତାଙ୍କୁ କମେଣ୍ଟ କରିବେ ଆଉ ମୁଁ ସବସ୍କ୍ରାଇବ୍ କରିବି, ଆପଣ ମୋର ସବସ୍କ୍ରାଇବ୍ କରନ୍ତୁ। ଏମିତି କଲା ପରେ ସେ ସବସ୍କ୍ରାଇବର୍ ସିଏ ଅଟୋମେଟିକ୍ ସେପଟୁ ମେସେଜ୍ କରିବ, ଆପଣ ବି ମେସେଜ୍ କରିଦେବେ। ଆଉ ଆପଣଙ୍କୁ ବହୁତ ସହଜ ହେଇଯିବ ଯେ ଫେସବୁକ୍ରେ ସବସ୍କ୍ରାଇବର୍ ନେବାଟା। ଆଉ ଆପଣ କେବଳ ଫେସବୁକ୍ରେ ଡାଇରେକ୍ଟ ଏମିତି ସବସ୍କ୍ରାଇବ୍ କରିବେନି। ଆପଣ ଫେସବୁକ୍ରେ ସବସ୍କ୍ରାଇବ୍ କରିବାକୁ ଚାହିଁଲେ ଆପଣ ତାଙ୍କର ଇନବକ୍ସ ଯିବେ। ଇନବକ୍ସରେ ଯାଇକି ଆପଣ ମେସେଜ୍ କରିବେ। ଇନବକ୍ସରେ ମେସେଜ୍ କରିଦେଲେ ଆପଣଙ୍କର ସବସ୍କ୍ରାଇବର୍ ଡାଉନ୍ ହେବା ଚାନ୍ସେସ୍ ଟିକେ କମ୍ ରହିବ। ଆଉ ପ୍ରଥମ ବିଷୟ ହେଲା, ଆପଣ ତାଙ୍କର ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ କହିବେ। ଆପଣଙ୍କର ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ କହିବେ ଏବଂ ଆପଣ ମଧ୍ୟ ତାଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରିବାକୁ କହିବେ। ଯଦି ସେ ଫୁଲ୍ ୱାଚ୍ କରେନି, ଆପଣଙ୍କର ଟିକେ 3 ମିନିଟ୍, 4 ମିନିଟ୍ର ଭିଡ଼ିଓ ଥିବ, ସେଇ ଭିଡ଼ିଓକୁ ନିହାତି 2 ମିନିଟ୍ରୁ 3 ମିନିଟ୍ ଦେଖିବାକୁ କହିବେ। ଦେଖିଲେ ଆପଣଙ୍କର ଭିଡ଼ିଓ ର୍ୟାଙ୍କିଙ୍ଗଟା ବଢ଼ିଯିବ ଏବଂ ଆପଣଙ୍କର ସବସ୍କ୍ରାଇବର୍ ମଧ୍ୟ ଡାଉନ୍ ହେବା ଚାନ୍ସେସ୍ ଟିକେ କମିଯିବ। ଏ ପ୍ରୋସେସ୍ ଆପଣ ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚୟ ନିହାତି 1K subscriber complete କରିପାରିବେ। ଆଉ ଯଦି ଗୋଟେ ଦିନରେ ଆପଣଙ୍କର ସବସ୍କ୍ରାଇବର୍ ଡାଉନ୍ ହେଇଯାଉଛି, ତାହେଲେ ଗୋଟେ 2 ଦିନ ଆପଣ ଷ୍ଟପ୍ କରିଦେବେ, ପୁଣି ନୂଆରୁ ଷ୍ଟାର୍ଟ କରିନେବେ। ଆପଣଙ୍କର ସବସ୍କ୍ରାଇବର୍ ନିହାତି ବଢ଼ିବ, ଧୀରେ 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 ବଢ଼ିବ। ଆଉ 1K ଯିବା ପାଇଁ ଆପଣଙ୍କୁ କିଛି ପ୍ରୋସେସ୍ କରିବାକୁ ପଡ଼ିବନି। ଏଇ ଛୋଟିଆ ପ୍ରୋସେସ୍ ମାଧ୍ୟମରେ ଆପଣ 1K subscriber complete କରିଦେବେ। 1K once complete କରିଦେଲେ ନା, ଆପଣଙ୍କୁ ଆହୁରି ଇଚ୍ଛା ଲାଗିଯିବ ଯେ କେମିତି ଭିଡ଼ିଓ କରିବି, କେମିତି ଭିଡ଼ିଓ ଆଗକୁ ବଢ଼େଇବି, ସେମିତି ଇଚ୍ଛା ଲାଗିଯିବ। ଆଉ ଆପଣ ବି ଚେଷ୍ଟା କରିବେ ଯେ ବାହାରୁ କିଛି ସବସ୍କ୍ରାଇବର୍ ନେବା ପାଇଁ। ଆଉ ବାହାରୁ କେମିତି ସବସ୍କ୍ରାଇବର୍ ନେବେ, ଆପଣମାନେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଯିଏ ଲେଖିକି ପଠେଇବ ଯେ ମୋର 1K subscriber ଦରକାର, ମୁଁ ତାଙ୍କୁ 20 ସବସ୍କ୍ରାଇବର୍ ମୋ ଥ୍ରୋରୁ ତାଙ୍କୁ ଦେଇଦେବି।